ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ରୋଷେଇ କରିକି ଦେଖାଉଛି। ପ୍ରଥମେ କରେଇରେ ତେଲ ଦେଇଦେଇଛି। ତେଲଟା ଗରମ ହେଲେ ସେଇ ତେଲରେ ଆଳୁ କାଟିକି ରଖିଛି, ଆଳୁଟାକୁ ପ୍ରଥମେ ଦେଇଦେବା ଭାଜିବା ପାଇଁ। ଏଇ ତେଲରେ ମୁଁ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଛି, ଦେଲେ ଆଳୁର କଲର୍ଟା ଭଲ ଆସିବ। ଆଳୁଟାକୁ ଭଲ କି ନାଲି କରି ଭାଜିଦେବା। ଆଜି ମୁଁ ଟିକେ ମୋ ସ୍ୱାମୀଙ୍କୁ କହିଲି ମୋ ମୋତେ ହେଲ୍ପ କରିଦେବା ପାଇଁ। ସିଏ ବି ଭଲ ରୋଷେଇ କରନ୍ତି ଆଉ ତାଙ୍କର ରୋଷେଇ କରିବାର ଇଣ୍ଟରେଷ୍ଟ ମଧ୍ୟ ଅଛି। ତ ତେଲରେ ବର୍ତ୍ତମାନ ଅଳେଇଚ, ତେଜପତ୍ର ଆଉ ପିଆଜଟା ଦେଇଦେବା। ପିଆଜଟାକୁ ଭଲ କି ଭାଜିବା, ନାଲି ହେଲା ପର୍ଯ୍ୟନ୍ତ ଟିକେ ପିଆଜଟାକୁ ଭାଜିବା। ଏବେ ଏଥିରେ ଟିକେ ଅଳ୍ପ କି ଲୁଣ ଦେଇଦେବା। ଲୁଣ ଦେଇଦେଲେ ପିଆଜଟା ପୋଡ଼ିବନି, କିନ୍ତୁ ଭଲସେ ଭାଜିଯିବ। ଏପଟେ ଦେଖନ୍ତୁ, ମୁଁ ବନ୍ଧାକୋବିଟାକୁ ଟିକେ ଲୁଣ ଦେଇ ଆଗରୁ ଗୋଳେଇକି ରଖିଦେଇଛି, ତେଲେ ସେଇଥିରୁ ଏକ୍ସଟ୍ରା ପାଣିଟା ବାହାରିଯିବ। ତାପରେ ମସଲାରେ ଅଦା ଆଉ ରସୁଣ ବଟା ଦେଇଦେବା, ତାକୁ ଭଲ ଭାବରେ କଷିବା। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଲକି କଷିବା। ତାପରେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ମୁଁ ଟିକେ ପାଣିରେ ଗୋଳେଇକି ରଖିଥିଲି, ସେଇଟା ଦେଇଦେବା। ତା ସହ ଟମାଟୋ ମଧ୍ୟ ଦେଇଦେବା, ତାକୁ ଭଲକି କଷିବା। ଦେଖନ୍ତୁ, ଏଇଟା ଛୋଟ ଛୋଟ ଚିଙ୍ଗୁଡ଼ି, ତାକୁ ଚୋପା ଛଡ଼େଇକି ରଖିଛି। ପ୍ରାୟତଃ ସମସ୍ତେ ଭାଜି ଦିଅନ୍ତି, ଆମେ କିନ୍ତୁ ଭାଜୁନି, ଆମେ ଏମିତି କଞ୍ଚା ପକାଉ। ଆଉ ମୋତେ ଲାଗେ ଭାଜିବା ଅପେକ୍ଷା କଞ୍ଚା ଦେଇକି କଷିଦେଲେ ଟେଷ୍ଟଟା ଭଲ ଆସେ। ସେଇଟା କଷି ହେଲା ପରେ ବନ୍ଧାକୋବିଟା ଦେଇଦେବା, ତାପରେ ତାକୁ ଭଲ ଭାବରେ କଷିବା। ଆଉ ତାପରେ ଆଳୁ ତ ଭାଜିକି ରଖିଥିଲି, ଦେଇଦେବା। ଦେଖନ୍ତୁ, ପାଣି ମଧ୍ୟ ଶୁଖି ଆସିଲାଣି, ଲାଗି ଲାଗି ଗଲାନି କଡ଼େଇରେ, ତ ଜାଣିଲେ ଯେ ଏବେ ହେଇ ଆସିଲାଣି। କିନ୍ତୁ ଟିକେ ପାଣି ଦେଇକି ଯଦି ନ ଫୁଟେଇବା, ତରକାରୀର ସ୍ୱାଦଟା ଭଲ ହୁଏନି। ତେଣୁ ଏଇଥିରେ ଟିକେ ପାଣି ଦେଇକି ତାକୁ ଭଲକି ଫୁଟେଇବା। ଏବେ ଆମର ବନ୍ଧାକୋବି ରେଡ଼ି ହେଇଗଲାଣି ଦେଖନ୍ତୁ।